ହାଏ, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ। କେମିତି ଅଛନ୍ତି ସାଙ୍ଗମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ନୂଆ ବ୍ଲଗ୍ଟି। ଦେଖନ୍ତୁ, ସକାଳର ପାଗ ଆଜି କେମିତି। ଆସିକି 8:30 ହେଲାଣି, କିନ୍ତୁ କୁହୁଡ଼ି କେମିତି ଏପର୍ଯ୍ୟନ୍ତ ମଧ୍ୟ ପଡ଼ିକି ରହିଛି। ଆପଣଙ୍କ ପଟେ ଆଜି କୁହୁଡ଼ି କେମିତି ପଡ଼ିକି ରହିଛି, ସେ ସବୁ ବିଷୟରେ ମୋତେ ଜଣାଇବେ। ଦେଖନ୍ତୁ, ସକାଳୁ ସକାଳୁ ମୁଁ କେମିତି ଠାକୁରଙ୍କ ପୂଜା ସାରି ଦେଇଛି। ଆମ ବାରିରେ ଟଗର ଗଛ ଅଛି, ସେଇଠୁ ଫୁଲ ସବୁ ଆଣିକି ମୁଁ ଠାକୁରଙ୍କୁ କେମିତି ସୁନ୍ଦର ଭାବରେ ସଜେଇ ଦେଇଛି। ଦେଖନ୍ତୁ, ସକାଳୁ ମୁଁ ଠାକୁରଙ୍କ ପାଖରେ ମିଶ୍ରି ଭୋଗ କରିଦେଇଛି। ଏବେ ତ ପିଲା କେହି ନାହାନ୍ତି। ପିଲାମାନେ ଆସିଲେ ଘରକୁ ମୁଁ ତାଙ୍କୁ ମିଶ୍ରି ଭୋଗ ତକ ଦେଇଦେବି। ଦେଖନ୍ତୁ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି ନା? ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ପାଣି ଥୋଇ ଦେଇଛି, ଠାକୁରଙ୍କୁ ଧୂପକାଠି ମଧ୍ୟ ଲଗାଇ ଦେଇଛି। କେତେ ସୁନ୍ଦର ଦେଖାଯାଉଛନ୍ତି ସାଇବାବା। ମୁଁ ସାଇବାବାଙ୍କୁ ସବୁବେଳେ ସକାଳେ ସନ୍ଧ୍ୟାରେ ପୂଜା କରେ। ତାଙ୍କ ପାଖରେ ଦେଖନ୍ତୁ ଗଣେଶ ଅଛନ୍ତି। ମୁଁ ତାଙ୍କୁ ବହୁତ ଭଲ ପାଏ। ଆପଣମାନେ ଠାକୁରଙ୍କୁ କେତେ ବିଶ୍ୱାସ କରନ୍ତି, ଦୟାକରି କମେଣ୍ଟରେ ଜଣାଇବେ। ଆପଣମାନେ ଆଜି ମୋର ଟାଇଟଲ୍ ଦେଖିକି ସମସ୍ତେ ଜାଣିପାରିଥିବେ କି ମୁଁ ଲେଖିଛି ଜୀବନର ଚଲାପଥେ। ଜୀବନର ଚଲାପଥେ, ଆପଣମାନେ ଭାବୁଥିବେ ଏମିତି କେମିତି କ'ଣ ଟାଇଟଲ୍ଟା ରହିଯାଇଛି। ଦେଖନ୍ତୁ, ଆଜି ସକାଳୁ ସକାଳୁ ପ୍ରତିଦିନ ମୁଁ ଡେଲି ରୁଟିନ୍ ସେୟାର କରିବା ସହିତ ଭାବିଲି କି ଆଜି ଗୋଟେ କିଛି, ଯେହେତୁ ସକାଳ ମାନେ ମନକୁ, ସମସ୍ତଙ୍କ ମନକୁ ଶାନ୍ତି ରଖିବା ପାଇଁ ମୁଁ ଭାବିଲି ଗୋଟେ କିଛି ନୂଆ ଟପିକ୍ ବିଷୟରେ କହିବି ବୋଲି। ସେଥିପାଇଁ ମୁଁ ଟାଇଟଲ୍ ନାଁ ରଖିଦେଇଛି ଜୀବନର ଚଲାପଥେ। ଆପଣଙ୍କୁ ମୋ ଟପିକ୍ଟା କେମିତି ଲାଗିଛି ମଧ୍ୟ ଜଣାଇବେ ସାଙ୍ଗମାନେ। ମୁଁ ଜୀବନର ଚଲାପଥ ଲେଖିଛି ଏଥିପାଇଁ କି ଦେଖନ୍ତୁ, ସକାଳୁ ଉଠିଲେ ମଣିଷ ମାନେ କ'ଣ ସବୁ ଭାବି ଦେଇଥାଏ କି ମୁଁ କ'ଣ କରିବି, କେଉଁଠିକି ଯିବି, କେମିତି ଅଫିସ୍ ଯିବି କି କଲେଜ ଯିବି କି କୋଚିଂ ଯିବି। ଏସବୁ ବିଷୟରେ ଆମେ ମାନେ ଟାଇମ୍ ଫିକ୍ସ କରିଦେଇଥାଉ। କିନ୍ତୁ ଠାକୁରଙ୍କ ପାଇଁ ନା ଆମ ପାଖରେ ଟିକେ ହେଲେ ସମୟ ନଥାଏ। ବହୁତ କଷ୍ଟ ଲାଗେ ଯେତେବେଳେ ଆମ ପାଖରେ ଠାକୁରଙ୍କୁ ମାନେ ପୂଜା କରିବା ପାଇଁ ହେଉ କି ଠାକୁରଙ୍କୁ ଟିକେ ସମୟ ଦେବା ପାଇଁ ଆମ ପାଖରେ ସମୟ ନଥାଏ। ମାନେ ଯିଏ ଆମକୁ ଏତେ ମାନେ ଜୀବନର ଏତେ ଲମ୍ବା ସମୟ କାଟିବା ପାଇଁ ସୁଯୋଗ ଦେଇଛନ୍ତି, ଆମ ପାଇଁ ତାଙ୍କ ପାଖରେ ସମୟ ନଥାଏ। କେତେ କଷ୍ଟ ଲାଗେ ନା ସେତେବେଳେ ଠାକୁରଙ୍କୁ? ବିଶ୍ୱାସ କରିବେନି, ଏ ଜୀବନର ଚଲାପଥ ନା କେତେବେଳେ ବି ସରିଯାଇପାରେ। ଆପଣମାନେ ଭାବୁଥିବେ, ହଁ, ମୋ ଜୀବନ ବହୁତ ଲମ୍ବା, ମୁଁ ଏ ବହୁତ ସମୟ ଅଛି ତ ମୁଁ କ'ଣ କରିବି, ହଁ, ହଉ, ଆଜି ପୂଜା କରିପାରୁନି ତ କାଲି କରିନେବି। ଏମିତି ଆପଣ କେବେ ବି ଭାବନ୍ତୁନି ଦୟାକରି। ମାନେ ଜୀବନ ସେ ଯେଉଁ 24, ମାନେ ଦିନ ଯେଉଁ 24 ଘଣ୍ଟା ନା, ସେ 24 ଘଣ୍ଟା ଭିତରୁ ଠାକୁରଙ୍କ ପାଇଁ କିଛି ସମୟ କାଢ଼ନ୍ତୁ। ମାନେ ମୁଁ କହିବିନି କି ହଁ, ଆପଣ ଅଧଘଣ୍ଟା କି ଘଣ୍ଟେ ଟାଇମ୍ ଦେଇକି ଠାକୁର ପୂଜା କରନ୍ତୁ। ଦେଖନ୍ତୁ, ମାନେ କାହାକୁ ଗୋଟେ ଜବରଦସ୍ତି କରିଦେଇକି ଯଦି ଆମେ କହିବା ତୁ ଠାକୁରଟା ପୂଜା କରେ, ଠାକୁରଙ୍କୁ ପୂଜା କଲେ ଭଲ, ଠାକୁର ତୋତେ ଭଲ ବୁଦ୍ଧି ଦେବେ କି ତୋର ସବୁ ମଙ୍ଗଳ କରିବେ, ସେମିତି ନୁହଁ। ଠାକୁରଙ୍କୁ ମାନେ ନିଜ ମନ ଭିତରୁ, ଠାକୁର କହୁନାହାନ୍ତି କି ଦେଖ, ତୁ ଆସେ, ମୋତେ ଘଣ୍ଟେ ଘଣ୍ଟେ ଧରିକି ବହୁତ ଫୁଲ ଦେ, ମାନେ ଦାମୀ ଦାମୀ ମୋତେ ଦେ, କପଡ଼ା ମୋତେ ପିନ୍ଧା କି ଭୋଗ କର। ସେସବୁ ଠାକୁର କେବେ ଚାହାନ୍ତିନି। ଆପଣ ନିଜ ମନରୁ 2 ମିନିଟ୍ ପାଇଁ ମଧ୍ୟ ହୁଅନ୍ତୁ, ଠାକୁରଙ୍କୁ ସମୟ ଦିଅନ୍ତୁ। ଠାକୁର ଆମ ପାଇଁ ଦିନ ଯାକ ପରିଶ୍ରମ, ମାନେ ଆମେ ଯାହା ବି ଦିନ ଯାକ ଭିତରେ ଆଜି ଯେଉଁ ଡ୍ରେସ୍ ପିନ୍ଧିଛେ, ଯେଉଁଠିକି ଯିବା, ସେ ସବୁ ପଛରେ କାହାର ହାତ ଅଛି ଜାଣିଛନ୍ତି? ଥରେ ଭାବିଲେ ଆପଣମାନେ ଜାଣିପାରିବେ। ଈଶ୍ୱର ହିଁ ସବୁ କିଛି କରୁଛନ୍ତି। ତାଙ୍କ ଯେ ସିଏ ଯଦି ଚାହିଁବେନି ନା, ଆପଣ ଆଜି ଯେଉଁଠି ବି ଛିଡ଼ା ହେଇଛନ୍ତି, ସେଠୁ ବି ଆଉ ପାଦେ ବି ମାନେ କ'ଣ କହିଲେ ଘୁଞ୍ଚି ପାରିବେନି। କେତେବେଳେ ବି ଜୀବନର ଚଲାପଥ ସରିଯାଇପାରେ। ଆପଣମାନେ ଦେଖିଥିବେ, ଯିଏ ମାନେ ରାତିରେ ଭାବିକି ଶୋଇଥିବେ, ମାନେ ମୁଁ ସକାଳ ପାଇଲେ ମନ୍ଦିର ଯିବି କି ଅଫିସ୍ ଯିବି, ସେମାନଙ୍କ ପାଇଁ ସେ ନାହିଁ, ସେ ରାତିଟା ହିଁ ମାନେ ସେମାନେ ଆଉ ସେ ମାନେ ଆସନ୍ତାକାଲିର ଆଉ ସୂର୍ଯ୍ୟ ଦେଖିପାରନ୍ତିନି। ବହୁତ କଷ୍ଟ ହୁଏ। ସେମାନେ ବି ମଧ୍ୟ କ'ଣ କହିଲେ, ମାନେ ଆଉ ସେ ସୂର୍ଯ୍ୟ ଦେଖିପାରନ୍ତିନି କି ତାଙ୍କ ମାନେ ଅଭ୍ୟାସ ଆଉ ପୂର୍ଣ୍ଣ ହେଇପାରେନି। ମାନେ ଇମୋସନାଲ୍ ହେଲା ପରି ବି କଥା ମାନେ କହିଲେ ବି ମୋତେ ମାନେ ଭଲ ଲାଗେନି। ମାନେ ଦେଖନ୍ତୁ, କିନ୍ତୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ମୋର ଏଇ ଭିଡ଼ିଓ ଯିଏ ବି ଦେଖୁଛନ୍ତି, ମାନେ ନିଜର ମାନେ ବ୍ୟସ୍ତବହୁଳ ଜୀବନ ଭିତରୁ ନା ଠାକୁରଙ୍କ ପାଇଁ କିଛି ସମୟ କାଢ଼ି ନିଅନ୍ତୁ। ଦେଖିବେ, ବହୁତ ଖୁସି ଲାଗିବ। ସେ 2 ମିନିଟ୍ ଆପଣ ଏତେ ସମୟ କାଢ଼ିକି ଠାକୁରଙ୍କୁ ଦେବେ, ଆପଣ ମାନେ ଭାବିପାରିବେନି ମାନେ ଆପଣଙ୍କୁ ସେ ଦିନଟା ଯାକ କେତେ ଖୁସି ଲାଗିବ। ଯେତେ ବି ଆପଣ ଟେନସନ୍ରେ ଥାଆନ୍ତୁ, ଯେତେବେଳେ ଠାକୁରଙ୍କ ଆଖିରେ ଆପଣ ଆଖି ମିଶାଇବେ ନା, ମାନେ ଆପେ ଆପେ ସବୁ ଟେନସନ୍ କୁଆଡ଼େ ଦୂରେଇ ଯିବ। ତେଣୁ ମୁଁ ମାନେ ଆପଣମାନଙ୍କୁ ଦୟାକରି ମାନେ କହୁଛି, ଆପଣମାନେ ଜୀବନରେ ଯେତେ ବି ସମୟ ଅଛି, ସେ ସମୟ ଭିତରୁ ମାନେ ଠାକୁରଙ୍କ ପାଇଁ କିଛି ସମୟ ନିହାତି ଭାବରେ କାଢ଼ନ୍ତୁ। ଦେଖିବେ, ବହୁତ ଖୁସି ଲାଗିବ। ଜୀବନ ମାନେ ପୁରା ସୁଖମୟ ହେଇଯିବ। ଯେତିକି ଦିନ ବି ବଞ୍ଚିବେ ନା, ଲୋକମାନେ ମାନେ ଯେତିକି ଦିନ ବଞ୍ଚିବେ, ମାନେ ଲୋକଙ୍କ ପାଖରେ ବି ଆପଣ ମାନେ ପରିଚିତ ହେଇଯିବେ କି ହଁ, ଏ ଲୋକଟା ଜଣେ ମାନେ କ'ଣ କହିଲେ ଜଣେ ଧର୍ମପରାୟଣ ଲୋକ ଥିଲା, ମାନେ ସେ ଠାକୁରଙ୍କୁ ବିଶ୍ୱାସ କରୁଥିଲା। ଆଜିର ଦୁନିଆରେ ଯିଏ ଠାକୁରଙ୍କୁ ବିଶ୍ୱାସ କରୁନାହାନ୍ତି, ସେମାନେ ମାନେ ସେମାନେ ତ କ'ଣ, ମୁଁ ସେମାନଙ୍କୁ ଆଉ କିଛି କହିପାରିବିନି। ସେମାନଙ୍କୁ କ'ଣ ପାଇଁ ସେମାନେ ଠାକୁରଙ୍କୁ ବିଶ୍ୱାସ କରୁନାହାନ୍ତି, ସେଇଟା ତାଙ୍କ ବ୍ୟକ୍ତିଗତ ଜୀବନ। କିନ୍ତୁ ମୁଁ ଏକଥା କହିବି, ଆପଣ ଯଦି ଠାକୁରଙ୍କୁ ବିଶ୍ୱାସ କରୁନାହାନ୍ତି ନା, ଥରେ ନିଜ ଛାତି ଉପରେ ହାତ ରଖି ଭାବନ୍ତୁ, ଆପଣଙ୍କ ଛାତିରେ ଯେଉଁ ମାନେ ଯେଉଁ ସେ ହାର୍ଟ ବିଟ୍ଟା ଯେଉଁ ଚାଲୁନି, ସେଇଟାକୁ ଜଣେ କେହି ଚଲାଉଛି। ସେଇଟା ଯେତେବେଳେ ବନ୍ଦ ହେଇଯିବ ନା, ଆପଣମାନଙ୍କ ସେ ଗର୍ବ ଅହଙ୍କାର ଆଉ ରହିବନି। ତେଣୁ ମୁଁ ଆପଣମାନଙ୍କୁ ଦୟାକରି କହୁଛି, ଆପଣମାନେ ଜୀବନ 2 ମିନିଟ୍ ପଛେ, 2 ସେକେଣ୍ଡ ପଛେ ହଉ ଠାକୁରଙ୍କ ପାଖକୁ ଯାଆନ୍ତୁ। ମାନେ ଯାହା ବି ଦୁଃଖ ଅଛି ଦୁଇ ହାତ ଉପରକୁ ଟେକି ଦିଅନ୍ତୁ, ତାଙ୍କୁ ସବୁ ଜଣେଇ ଦିଅନ୍ତୁ। କିଏ ଆପଣଙ୍କୁ ସାଥ ଦେବ କି ନ ଦେବ ମୁଁ ଜାଣିନି, କିନ୍ତୁ ଜୀବନରେ ଚଲାପଥରେ ଜଣେ ଆପଣଙ୍କ ସାଥିରେ ସବୁ ମାନେ ପ୍ରତି ମୁହୂର୍ତ୍ତରେ ନା ସିଏ ଚାଲୁଛନ୍ତି, ସିଏ ହେଉଛନ୍ତି ଈଶ୍ୱର। ତେଣୁ ତାଙ୍କୁ ଛାଡ଼ି ଦେଇ, ତାଙ୍କୁ ଭୁଲି ଯାଇକି ସାଙ୍ଗସାଥି, ବାପା ମା, କଲେଜ, କୋଚିଂ ଏସବୁ ଯିବା, ସମସ୍ତଙ୍କୁ ସମୟ ଦେବାକୁ ମିଳୁଛି, ତ ଠାକୁରଙ୍କ ପାଇଁ ସମୟ ନାହିଁ ନା। ଆମକୁ ବହୁତ କଷ୍ଟ ଲାଗୁଛି। ମାନେ ମୁଁ ପ୍ରାୟ ଲୋକଙ୍କୁ ଦେଖିଛି ସେମାନେ ଠାକୁରଙ୍କୁ ହିଁ ବିଶ୍ୱାସ କରନ୍ତିନି। ମାନେ ସେମାନଙ୍କର ଚିନ୍ତାଧାରା କ'ଣ ମୁଁ ଆଜି ପର୍ଯ୍ୟନ୍ତ ବି ଜାଣିପାରୁନି। ମୁଁ ଦୟାକରି କହୁଛି, ମୋ ଭିଡ଼ିଓକୁ ଦେଖୁଥିବା ସବୁ ସବସ୍କ୍ରାଇବର ହୁଅନ୍ତୁ କିମ୍ବା ଯେଉଁମାନେ ବି ଆଜି ନୂଆ କରି ଭିଡ଼ିଓଟାକୁ ଦେଖିବେ, ସେମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଠାକୁରଙ୍କୁ ନିଜର ଜୀବନର ଚଲାପଥରେ ତାଙ୍କୁ ଗୋଟେ ସାଥୀ ଭାବରେ ସାଙ୍ଗ କରି ନିଅନ୍ତୁ। ଆ ପୂର୍ବରୁ ମୁଁ କରିଥିବା ଭିଡ଼ିଓଟିକୁ ଯେଉଁମାନେ ମଧ୍ୟ ମୋର ସବସ୍କ୍ରାଇବ୍ କରିଛନ୍ତି କିମ୍ବା ଯେଉଁମାନେ ମୋର ଭିଡ଼ିଓଟାକୁ ଦେଖି ଯେଉଁମାନେ ଲାଇକ୍ କରିଛନ୍ତି, କମେଣ୍ଟ ଦେଇଛନ୍ତି, ସେମାନଙ୍କୁ ମୋର ହୃଦୟରୁ ଧନ୍ୟବାଦ ଜଣାଉଛି। ତା ସହିତ ଆଜି ମଧ୍ୟ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିବେ, ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆପଣଙ୍କ ଜୀବନରେ କିମ୍ବା ବ୍ୟକ୍ତିଗତ ଜୀବନ ହେଉ କିମ୍ବା ପାରିବାରିକ ଜୀବନ ହେଉ, ଯଦି କିଛି ସମସ୍ୟା ରହିଯାଇଥାଏ, ତେବେ ଯଦି ଆପଣ ତାକୁ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ତାହେଲେ ମୁଁ ତାପରେ ଭିଡ଼ିଓ କରିବା ପାଇଁ ନିଶ୍ଚିନ୍ତ ଟ୍ରାଏ କରିବି। ଯଦି ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ମୋତେ ମତାମତ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ କ'ଣ କହିବି? ସକାଳ ତ ହେଇଛି, ଆପରେ କ'ଣ କରିବି? ବ୍ରେକଫାଷ୍ଟ ଟିକେ କରିବି ବୋଲି କ'ଣ ଚୁଡ଼ା ବିସ୍କେଟ୍ ଅଛି, ଦେଖନ୍ତୁ, ଚୁଡ଼ା ବିସ୍କେଟ୍ ମୁଁ କେମିତି ରଖିଦେଇଛି, ଖାଇବି। ବୋଉ ଚାହା କରୁଛି। ଆପଣମାନେ ସବୁ କ'ଣ ସବୁ ଆଜି ବ୍ରେକଫାଷ୍ଟ କରିବେ ଜଣେଇବେ। ଆଉ ରହୁଛି। ନିଶ୍ଚିନ୍ତ ଭାବରେ କମେଣ୍ଟ ଜଣେଇବେ ଆଜିର ଭିଡ଼ିଓଟି କେମିତି ଲାଗିଲା। ଓମ୍ ସାଇରାମ, bye bye, love you all.